ଡ୍ରାଇଭର ଏଇଠି ଆମର ଚଣ୍ଡିଖୋଲ ଛକ ଆପଣ କଟକରୁ 16 ନମ୍ବର ଜାତୀୟ ରାଜପଥରେ ଆସିଲେ ଏ ଛକରେ ପହଞ୍ଚି ଏଠୁ ମହାବିନାୟକ ମନ୍ଦିରକୁ ଯାଇଥିଲି। ଏ ହେଲା ରାସ୍ତା ମହାବିନାୟକ ମନ୍ଦିର। ଭିୟର ଆସନ୍ତୁ ମହାବିନାୟକ ମନ୍ଦିର ବୁଲି ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ସବସ୍କ୍ରାଇବ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ମହାବିନାୟକ ମନ୍ଦିରରେ ପର୍ଯ୍ୟଟକମାନଙ୍କୁ କେମିତି ଭିଡ଼ ଜମିଛି। ଏଇ ମହାବିନାୟକ ମନ୍ଦିରରୁ ଆପଣ ବି ଚଣ୍ଡୀ ମନ୍ଦିରକୁ ଯାଇପାରିବେ ଏଇ ରାସ୍ତା ଦେଇ। ଆମେ ଆଜି ଆସି ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିରରେ। ସେଇ ମନ୍ଦିରର ଯିଏ ପୂଜକ ଆସନ୍ତି ତାଙ୍କୁ ପଚାରି ବୁଝିବା ସେ ମହାବିନାୟକଙ୍କ ସମ୍ପର୍କରେ କ'ଣ କହୁଛନ୍ତି। ଆପଣ ନାଁଟେ କୁହନ୍ତୁ। ମୋ ନାଁ ଗୌରାଙ୍ଗ ନନା ବୋଲି ଏଠି ଜାଣନ୍ତି ସମସ୍ତେ। ମୁଁ ମହାବିନାୟକର ଜଣେ ପୂଜକ। ଏ ମହାବିନାୟକ ପୀଠ କହିଲେ ଏଠି ଏକ ଶକ୍ତିରେ ପଞ୍ଚଦେବତା ପୂଜା ପାଆନ୍ତି। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ଏକ ଦେବ ପଞ୍ଚଦେବତା ଏକ ଶକ୍ତିରେ ପୂଜା ପାଉଥିବା ତାଙ୍କ ମହାବିନାୟକ ହେଇଛି। ଏଠି ତିନି ଟାଇମ୍ ନୀତି ଦୁଇ ଟାଇମ୍ ବାଲ୍ୟଭୋଗ ଯେମିତି ଚାଲିବା କଥା ପୂଜାପୂଜି ଯେମିତି ଚାଲିବା କଥା ସେମିତି ଚାଲେ। ଏଠି ଶିବଙ୍କର ଫଙ୍କସନ୍ ପାଳନ କରାଯାଏ, ଗଣେଶଙ୍କର ପୂଜା ବି ପାଳନ କରାଯାଏ, ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ପାଳନ କରାଯାଏ, ତିନି ଦେବାଦେବୀଙ୍କର ପୂଜା ପାଳନ କରାଯାଏ। ବିଶେଷତଃ ମହାଶିବରାତ୍ରି ବି ଏଠି ପାଳନ କରାଯାଏ। ମହାଶିବରାତ୍ରି ସମୟରେ ଏଠି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ତେଣୁ ସବୁଠାରୁ ବଡ଼ ଫଙ୍କସନ୍ କହିଲେ
ମହାବିନାୟକର ସେଇଟା ବଡ଼ ଫଙ୍କସନ୍ ହେଇଯାଏ। ଶ୍ରଦ୍ଧାଳୁ ଆଗମନ ହୁଏ ସ୍ଥାନକୁ ସେଇ ପର୍ବରେ, ସେ ପର୍ବରେ ତ ଲକ୍ଷାଧିକ ଲୋକ ହୁଅନ୍ତି ଶିବରାତ୍ରି। କେଉଁଠୁ ସବୁ ଆସନ୍ତି ଶିବରାତ୍ରି? ବହୁତ ଓଡ଼ିଶା ଭିତରେ, ଓଡ଼ିଶା ବାହାରୁ ବି କିଛି ଲୋକ ଆସନ୍ତି, କାହିଁକିନା ପାଖଆଖ ସହିତ ଯେହେତୁ ବୌଦ୍ଧ କୀର୍ତ୍ତି ଅଛି, ବୌଦ୍ଧ କୀର୍ତ୍ତି ଦେଖିବାକୁ ଆସନ୍ତି ମା ବିରଜାଙ୍କ ମନ୍ଦିରକୁ। ଓଡ଼ିଶା ବାହାରୁ ଲୋକ ଆସନ୍ତି, ସେମାନେ ସବୁ ଏଇ ମହାବିନାୟକ ପୀଠ ବି ଦର୍ଶନ କରି ଯାଆନ୍ତି। ପ୍ରଥମେ ଏଠି ଦର୍ଶନ କରିକି ସେପଟେ ଯାଆନ୍ତି ଆଉ। ଆଚ୍ଛା ଆଚ୍ଛା, ଏ ଠାକୁରଙ୍କର ଯେଉଁ କ'ଣ ନୀତିକାନ୍ତି ସବୁ ରହିଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ? ସକାଳେ ଯେମିତି ଭୋର ବର୍ତ୍ତମାନ ଏଇନା ପାଞ୍ଚରୁ ମଙ୍ଗଳା ଆଳତି ହେଇ ଅବକାଶ ହୁଏ, ଠାକୁରଙ୍କର ମହାସ୍ନାନ କରାଯାଇକି ବେଶ କରାଯାଏ, ବାଲ୍ୟଭୋଗ ହୁଏ। ବାଲ୍ୟଭୋଗ ପରେ ପୁଣି ଆଠଟା ବେଳକୁ, ଆଠଟା ଭିତରେ ଖିଚୁଡ଼ି ଧୂପ ନୀତି ହୁଏ, ତା'ପରେ ମଧ୍ୟାହ୍ନ ଧୂପ ଗୋଟାଏ ବେଳକୁ ହୁଏ, ତା'ପରେ ସନ୍ଧ୍ୟା ଆଳତି ଧୂପରେ ବାଲ୍ୟଭୋଗ ପୂଜା ହୁଏ, ରାତିରେ ନୀତି ହେଇକି ବନ୍ଦ କରାଯାଏ। ଆଚ୍ଛା, ମୁଖ୍ୟ ଭୋଗ ଯେଉଁଗୁଡ଼ା ପ୍ରସାଦ ଭାବରେ ଖାଆନ୍ତି ଲୋକ ଆମର ଭକ୍ତମାନେ, ସେ କ'ଣ ସେଇଟା ଠାକୁରଙ୍କର? ତ ପ୍ରସାଦ ତ ହୁଏ, ଆଉ ଜାଣି ଫଙ୍କସନ୍ ସମୟରେ ଆଜି ଗୋଟେ ପ୍ରଥମାଷ୍ଟମୀ ଥିଲା, ଯେମିତି ଓଡ଼ିଶାର ପର୍ବପର୍ବାଣି ସହିତ ଯେମିତି ଆଜି ଯେମିତି ଏଣ୍ଡୁରି ଭୋଗ କରାଯାଏ, ସେମିତି ଚିତଉ ଅମାବାସ୍ୟରେ ଚିତଉ ଭୋଗ ଲାଗି କରାଯାଏ, ଯେମିତି ଜଗନ୍ନାଥଙ୍କ କତିରେ ପୂଜା କରାଯାଏ ପର୍ବପର୍ବାଣି, ପ୍ରାୟ ଅନେକ ମନ୍ଦିରରେ ସେହି ପର୍ବପର୍ବାଣି ସବୁ ଆମର ଓଡ଼ିଶାର ପର୍ବପର୍ବାଣି ମାନଙ୍କର ଯାହା ପୂଜା ହେବା କଥା ମନ୍ଦିର ସେଇ ଅନୁସାରେ ଚାଲିଛି ନୀତିକାନ୍ତି। ଇଏ କେବେ ଏକାର ମନ୍ଦିର ବୋଲି ଅନୁମାନ କରୁଛନ୍ତି? ଏଇଟା ମାନେ ନିର୍ଦ୍ଦିଷ୍ଟ କରି କହିହେଉନି ଯେ କେବେ କିଏ ତିଆରି କରିଥିଲେ, ପ୍ରାୟ ପୌରାଣିକ ଯୁଗକୁ ଗଲେ କି ପାହାଡ଼ ବରୁଣାବନ୍ତ, ବରୁଣାବନ୍ତର ପାଦଦେଶରେ ମଧ୍ୟାହ୍ନରେ ଅଛନ୍ତି ପ୍ରଭୁ ମହାବିନାୟକ, ଯୁଧିଷ୍ଠିର ମହାପ୍ରଭୁ ପୂଜା କରିଥିଲେ। ଶୁଣାଯାଏ ପାଣ୍ଡବମାନେ ଏ ସ୍ଥାନକୁ ଆସିଥିଲେ ବୋଲି ଶୁଣାଯାଏ। ହଁ, ଯୁଧିଷ୍ଠିର ମହାପ୍ରଭୁ ତାଙ୍କ ଯୁଦ୍ଧର ବିଜୟ ପ୍ରାପ୍ତି ପାଇଁ ମହାବିନାୟକ ପୂଜା କରିଥିଲେ। ସ୍କନ୍ଦ ପୁରାଣ ଉତ୍ପତ୍ତି ଅନୁସାରେ ମହାବିନାୟକ ପୀଠ ପ୍ରାୟ ଆଉ କେଉଁଠି ନାହାନ୍ତି, ତେଣୁ ଯୁଧିଷ୍ଠିରଙ୍କର ସେଥିରେ ପୁରାଣ ବର୍ଣ୍ଣିତ ଅଛି, ବରୁଣାମନ୍ତର ପାଦଦେଶରେ ଏଠି ପୂଜା କରିଥିଲେ, ତେଣୁ ସେ ଯୋଗୁଁ ସ୍ଥାନର ମହାତ୍ମ୍ୟ ରହିଛି ଆଉ। ଧନ୍ୟବାଦ। ପାହାଡ଼ରେ ମାଆଙ୍କ ମନ୍ଦିର ଆସନ୍ତୁ ବୁଲି ଦେଖିବା, ଏଇ ପାହାଚ ଉଠି ଉଠି ଆପଣଙ୍କୁ ଯିବାକୁ ପଡ଼ିବ। ୩୫୬ ପାହାଚ ଉଠି ଆସିଲା ପରେ ଆପଣ ମା ବନଦୁର୍ଗାଙ୍କ ମନ୍ଦିରକୁ ଆସିପାରିବେ, ଏ ଝରଣା ଦର୍ଶନ କରିପାରିବେ, ଆପଣଙ୍କ ମାନସିକ ପୂରଣ କରନ୍ତୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ ମା ବନଦୁର୍ଗାଙ୍କ ମନ୍ଦିରରେ, ଯେଉଁଗୁଡ଼ାକି ଆମର ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲରେ ରହିଛି ମହାବିନାୟକ ମନ୍ଦିର ପାଖରେ, ଏବଂ ଏ ପାହାଡ଼ଟିର ନାଁ ହେଲା ବାରୁଣାବନ୍ତ ପାହାଡ଼। ଆଚ୍ଛା, ଏ ମନ୍ଦିରର ଯିଏ ପୂଜକ ସେ ମନ୍ଦିର ସମ୍ପର୍କରେ କ'ଣ କହୁଛନ୍ତି ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁ କୁହନ୍ତୁ। ମୋ ନାଁ ହେଉଛି ମୋହନ ତ୍ରିପାଠୀ। ଏ ମନ୍ଦିର ସମ୍ପର୍କରେ କୁହନ୍ତୁ। ମାଙ୍କ ନାଁ ତ ବନଦୁର୍ଗା, ମା ତ ଯୁଗ ଯୁଗ ଧରି ଏଠି ଥିଲେ, ସବର ମାନେ କୁଡ଼ିଆ ପୂଜା କରୁଥିଲେ, ନଣ୍ଡା ବାବା ଜଣେ ପଶ୍ଚିମ ବାବା ଆସି ମାଙ୍କୁ ସେବା କରି ସେ କୁଆଡ଼େ ପଳେଇଲେ, ଲାଷ୍ଟରେ ଗୋଲଖ ବାବା ଜଣେ ବାବା ଡକ୍ଟର ଥିଲେ, ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କର ଶେଷ ଜୀବନ କରିବା ପାଇଁ ମାଙ୍କ ପାଖକୁ ଆସିଲେ। ଆସିଲା ପରେ ମନ୍ଦିର ପାହାଚ ଆଶ୍ରମ ଘର ସବୁ ଆୟୋଜନ କରି ବାବା 2011 ଚାଲିଗଲେ। ଆଉ ମାଙ୍କର ପର୍ବତ ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼। ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନମାନ ସହିତ ପଞ୍ଚୁପାଣ୍ଡବ ବୁଲୁଥିଲେ, ଏଇ କିଛି ଦିନ ଏଇ ଜଙ୍ଗଲରେ ବି କିଛି ଦିନ ଥିଲେ ସେଇ ସମୟର ମା।
ଝରଣାଟେ ବହୁଛି, ସେ ଝରଣା ସବୁ ଋତୁରେ ସେମିତି ପାଣି ବହୁଛି। ଆଚ୍ଛା ସେଠି ମାନସିକ କରୁଛନ୍ତି ଭକ୍ତ ମାନେ ଆସିକି, ତାଙ୍କର ମାନସିକ ପୂରଣ ହଉଛି? ମାନସିକ ତ ପୂରଣ କରୁଛି, ଯିଏ ଯେମିତି ଡାକିବ ଆଉ କଣ, ସେଇଟାକୁ ପଚାରିବେ ଭାବରେ ବନ୍ଧା ହବ, ଯିଏ ଯେମିତି ଡାକିଥିବ ନା। ଆମର ପର୍ବତ ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ ଅଷ୍ଟମୀ ନବମୀ ଶ୍ରୀ ରାମ ନବମୀ ମାଙ୍କର ପର୍ବ ଆଉ ତିନି ଦିନ ମାଙ୍କର ତ ପୂଜା ଚାଲିଛି ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶନ୍ତୁ ମା କଶ୍ଚିତ ଦୁଃଖ ଭାଗ ହୁଏ ମା ଭଗବତୀ କରୁଣାମୟୀ ମା ଜଗଜ୍ଜନନୀ ଭକ୍ତମାନଙ୍କ ମନ କୃପା କରନ୍ତୁ, ମନ ବାଚ୍ଛା ପୂରଣ କରନ୍ତୁ।